ହାର ଜିତ୍ ଆଜିର ଆଉ ଏକ ଗପ। ସୋମନାଥ ଶାସ୍ତ୍ରୀ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ। ସେ ତାଙ୍କ ସଙ୍ଗୀତ ଦ୍ୱାରା ଶ୍ରୋତମଣ୍ଡଳୀଙ୍କୁ ମୁଗ୍ଧ କରି ରଖୁଥିଲେ। ରାଜାଙ୍କ ନଅରରେ ମଧ୍ୟ ସେ ସଙ୍ଗୀତ ଆସରରେ ଗାନ ଗାଉଥିଲେ। ଥରେ ସେ ଏକ ଏତେ ସୁନ୍ଦର ଗୀତ ଗାଇଲେ ଯେ ରାଜାଙ୍କ ତାଙ୍କ ଉପରେ ଅତ୍ୟନ୍ତ ମୁଗ୍ଧ ହୋଇଗଲେ। ନିଜ ଗଳାରୁ ରତ୍ନହାର କାଢ଼ି ତାଙ୍କୁ ଉପହାର ଦେଲେ ଓ ତାଙ୍କୁ ସଙ୍ଗୀତାଚାର୍ଯ୍ୟ ପଦବୀରେ ମଧ୍ୟ ଦେଲେ। ସୋମନାଥଙ୍କର ସଙ୍ଗୀତର ପ୍ରଶଂସା ଶୁଣି ରାଣୀ ଦିନେ ରାଜାଙ୍କୁ ଅନୁରୋଧ କଲେ କି ଯେପରି ଅନ୍ତଃପୁରରେ ଥରେ ସେ ସଙ୍ଗୀତ ପରିବେଷଣ କରିବେ। ସଙ୍ଗେ ସଙ୍ଗେ ରାଣୀଙ୍କ ଇଚ୍ଛା କାର୍ଯ୍ୟକାରୀ ହେଲା। ଭଲ ଦିନ ଦେଖି ସଙ୍ଗୀତର ଆସର ବସିଲା। ସଙ୍ଗୀତର ଅର୍ଦ୍ଧେକ ଶେଷ ହେବା ପରେ ରାଣୀ ସଙ୍ଗୀତର ରାଗରାଗିଣୀ ଓ କୃତି ଉପରେ ଯେଉଁ ମନ୍ତବ୍ୟ କଲେ ତାହା ସୋମନାଥଙ୍କୁ ଆପତ୍ତିଜନକ ମନେ ହେଲା। ରାଣୀ ରାଜାଙ୍କୁ କହିଲେ ସେ କିପରି ସଙ୍ଗୀତଜ୍ଞ, ଆପଣ ତାଙ୍କୁ ପୁଣି ଦରବାରରେ ସ୍ଥାନ ଦେଇଛନ୍ତି, ପୁଣି ସଙ୍ଗୀତାଚାର୍ଯ୍ୟ ବି କରିଛନ୍ତି। ମୋ ମତରେ ସେ ସଙ୍ଗୀତ ବିଷୟରେ ଆଦୌ କିଛି ବି ଜାଣି ନାହାନ୍ତି। ରାଣୀ ରାଜା ଓ ସଙ୍ଗୀତଜ୍ଞ ଦୁହିଁଙ୍କୁ ଆକ୍ଷେପ କରି ଏହି କଥା କହିଲେ। ସଙ୍ଗୀତ ବିଷୟରେ ରାଣୀଙ୍କର ଏଭଳି ମନ୍ତବ୍ୟ ଶୁଣି ସୋମନାଥଙ୍କୁ ବଡ଼ ଦୁଃଖ ଲାଗିଲା। ତାପରେ ବିନମ୍ର ସ୍ୱରରେ ସେ କହିଲେ, ମହାରାଣୀ କ୍ଷମା ମୋତେ କରନ୍ତୁ। ମୋର ସଙ୍ଗୀତ ଶାସ୍ତ୍ର ଉପରେ କୌଣସି ଦକ୍ଷତା ନାହିଁ। ଯାହା କହିଲେ ତାହା ମାନିବାକୁ ମୁଁ ଆଦୌ ପ୍ରସ୍ତୁତ ନୁହେଁ। କିନ୍ତୁ ତା ସତ ଯେ ମୁଁ ଆପଣଙ୍କୁ ସଙ୍ଗୀତ ଦ୍ୱାରା ସନ୍ତୁଷ୍ଟ କରିପାରି ନାହିଁ। ଏଇ କଥା ତେଣୁ ମୁଁ ମହାରାଜଙ୍କୁ ଅନୁରୋଧ କରିବି କି ସେ ମୋଠାରୁ ସଙ୍ଗୀତାଚାର୍ଯ୍ୟ ପଦବୀ ବାହାର କରି ନେବେ। ଏପରି କଥା ଶୁଣି ରାଜା କହିଲେ, ଆପଣଙ୍କୁ ଦରବାରରେ ଛାଡ଼ି ଯିବାକୁ କହୁଛି। ହଁ, ଆଉ ଗୋଟିଏ କଥା, ମହାରାଣୀଙ୍କ ପସନ୍ଦ ଅନୁଯାୟୀ ସଙ୍ଗୀତ ଆରଥରକୁ ଆପଣ ନିଶ୍ଚୟ ଗାଇବେ, କିନ୍ତୁ ଦରବାରରେ ଛାଡ଼ି କଦାପି ମଧ୍ୟ ଯିବେ ନାହିଁ। ପ୍ରଥମ ଥର ପାଇଁ ସୋମନାଥ ପଶ୍ଚାତାପ ଅନୁଭବ କଲେ। ତାଙ୍କ ମନେ ହେଲା ତାଙ୍କ ସ୍ୱାଧୀନତା ଯେପରି ନଷ୍ଟ ହୋଇଯାଉଛି। ତାପରେ ସେ ସର୍ବଦା ସେଇ କଥା ହିଁ ଭାବିବାକୁ ଲାଗିଲେ, ଯାହାଦ୍ୱାରା ସେ ଆଉ ପୂର୍ବ ପରି ସଙ୍ଗୀତ ମଧ୍ୟ ଗାଇପାରିଲେ ନାହିଁ ଏବଂ ତାଙ୍କର ମନେ ହେଲା ଯେ ସେ ଯେପରି ରାଜାଶ୍ରୟ ସୁନା ପଞ୍ଜୁରୀରେ ରଖା ହୋଇଥିବା ପକ୍ଷୀ ପରି। ସେ ଥରେ ନିଜର ଦୁଃଖ ଓ ଅସହାୟ ଭାବକୁ ମନ ଭିତରେ ଚାପି ରଖି ରାଜାଙ୍କୁ ପଚାରିଲେ, ମୁଁ ଜାଣିବାକୁ ଚାହେଁ କି ମହାରାଣୀଙ୍କର କି ପ୍ରକାରର ସଙ୍ଗୀତ ପସନ୍ଦ। ଏକଥା ଶୁଣି ରାଣୀ ନିଜେ କହିଲେ, ଯଦି ସମ୍ଭବ ହୁଏ ତ ମୋତେ ଏପରି କିଛି ଲୋକଗୀତ ଶୁଣାଇବେ ଯେଉଁଥିରେ କି ରାଗ ରାଗିଣୀ ଆଦୌ ନଥିବ। ରାଣୀ
ରାଜାଙ୍କର ଅଭିଳାଷ ଜାଣି ସୋମନାଥ କହିଲେ, ମୋତେ ଗୋଟିଏ ସପ୍ତାହ ସମୟ ଦିଅନ୍ତୁ। ମୁଁ ଚେଷ୍ଟା କରିବି, ଦେଖିବି ଯେ ତାପରେ ସେ ରାଜା ଓ ରାଣୀ ସୋମନାଥଙ୍କ କଥାରେ ସ୍ୱୀକୃତି ଦେଲେ। ତାପରେ ଠିକ୍ ସପ୍ତାହ ପରେ ସଙ୍ଗୀତ ସଭା ଅନ୍ତଃପୁରରେ ହେଲା। ଏଥର ସେ ସୋମନାଥଙ୍କ କେବଳ ଲୋକଗୀତ ହିଁ ଗାଇଲେ। ରାଣୀ ଆନନ୍ଦ ବିଭୋର ହୋଇ ବାରମ୍ବାର ତାଳି ବଜାଇ ଚାଲିଥାନ୍ତି। ଏଥର ସଙ୍ଗୀତଜ୍ଞ ଜାଣିନେଲେ ରାଣୀଙ୍କର ସଙ୍ଗୀତ ଜ୍ଞାନ କେତେ ଦୂର। ରାଜା କହିଲେ, ଆଜିଠାରୁ ଆପଣ କେବଳ ରାଣୀଙ୍କର ପସନ୍ଦ ମୁତାବକ ଗୀତ ହିଁ ଗାଇବେ। ଏବେ ତ ବୁଝିଲେ ରାଣୀ କି ପ୍ରକାରର ସଙ୍ଗୀତ ପସନ୍ଦ କରନ୍ତି। ଆଗରୁ ଆମେ ଜାଣିଥିଲୁ କେବଳ ଶାସ୍ତ୍ରୀୟ ସଙ୍ଗୀତରେ ଆପଣ ପାରଙ୍ଗମ, ମାତ୍ର ଏବେ ପ୍ରମାଣ ହୋଇ କରିଦେଲେ ଯେ ଆପଣ ଲୋକଗୀତରେ ମଧ୍ୟ ପାରଙ୍ଗମ। ସବୁ ଶୁଣି ସଙ୍ଗୀତଜ୍ଞ ନୀରବରେ ସେଠାରୁ ଚାଲି ଆସିଲେ। କିଛି ଦିନ ପରେ ପଡ଼ୋଶୀ ରାଜ୍ୟରୁ ଜଣେ ସଙ୍ଗୀତଜ୍ଞ ଆସି ପହଞ୍ଚିଲେ ଓ ରାଜାଙ୍କୁ କହିଲେ, ମହାରାଜ, ମୁଁ ଶାସ୍ତ୍ରୀୟ ସଙ୍ଗୀତର ଅନେକ ପ୍ରତିଯୋଗିତାରେ ଭାଗ ନେଇଛି ଓ ପ୍ରତ୍ୟେକ ଥର ପୁରସ୍କାର ଲାଭ କରିଛି। ସଙ୍ଗୀତଜ୍ଞଙ୍କ ମାନେ ମୋ ପାଖରେ ହାରିଯାଇ ସେମାନଙ୍କର ସୁବର୍ଣ୍ଣ କଙ୍କଣ ଓ ବଳା ମୋତେ ଦେଇଛନ୍ତି। ମୁଁ ଚାହେଁ ଆପଣଙ୍କର ଏଠାରେ ଏକ ପ୍ରତିଯୋଗିତା ହେଉ। ଯଦି କେହି ମୋତେ ହରାଇ ଦିଏ, ତେବେ ମୁଁ ସାରା ଜୀବନ ପାଇଁ ତାର ଦାସ ହୋଇ ରହିବି ଏବଂ ମୁଁ ପାଇଥିବା ସମସ୍ତ କଙ୍କଣ ଓ ପାଦର ଚଳା ଗୁଡ଼ିକ ତାକୁ ହିଁ ଦେଇଦେବି। ଯଦି ମୋତେ କେହି ହରାଇ ନ ପାରିବ, ତେବେ ଅନ୍ୟ ରାଜ୍ୟ ପରି ଆପଣ ଯଥୋଚିତ ଭାବେ ମୋତେ ସମ୍ମାନିତ କରିବେ। ତାପରେ ରାଜା ଜଣେ ଅତିଥି ସଙ୍ଗୀତଜ୍ଞଙ୍କ ମୁହଁରୁ ଏପରି ଶୁଣିବାଟା ରାଜାଙ୍କୁ ଘୋର ଅପମାନଜନକ ଲାଗିଲା। ସୋମନାଥ ଶାସ୍ତ୍ରୀ ମଧ୍ୟ ସେଠାରୁ ଉପସ୍ଥିତ ଥିଲେ। ରାଜା ତାଙ୍କ ଆଡ଼କୁ ଚାହିଁଲେ ତାଙ୍କର ମତ କ'ଣ ବୁଝିବା ପାଇଁ। ପ୍ରତିଯୋଗିତା ହେବ ଶାସ୍ତ୍ରୀୟ ସଙ୍ଗୀତରେ। ଯଦିଓ ରାଜାଙ୍କ ଆଦେଶ ଥିଲା ଦରବାରରେ ଏଣିକି ଲୋକଗୀତ ହେବ ଓ ଆଗରୁ ତ ସେ ରାଗରାଗିଣୀ କରିଥିଲେ। ପ୍ରଜାଙ୍କର ଏପରି କଥାରେ ତାଙ୍କ ମନ ମଧ୍ୟରେ ବହୁତ ଆଲୋଡ଼ନ ସୃଷ୍ଟି ହେଲା। ଜଣେ ଦକ୍ଷ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀଙ୍କୁ ଲୋକଗୀତ ଗାଇବାକୁ କହିବା ହିଁ ଅପମାନଜନକ।
ତାଠାରୁ ଆଉ ଅଧିକ ଦଣ୍ଡ କ'ଣ ବା ଥାଇପାରେ? ସଙ୍ଗୀତର ସମ୍ମାନ ହେଉ ଯେଉଁଠି ନାହିଁ ସେପରି ବୁଝାମଣା ରାଜ୍ୟରେ ରହିବା ବିପଜ୍ଜନକ। କିନ୍ତୁ ଏଠାରେ ରାଜ୍ୟର ସମ୍ମାନର ପ୍ରଶ୍ନ ଉଠୁଛି। ତେଣୁ ସେ ପ୍ରତିଯୋଗିତାରେ ଅଂଶ ନେବାକୁ ନିଜକୁ ସ୍ୱୀକୃତି ଦେଲେ। ପ୍ରତିଯୋଗିତା ହେଲା ଅନେକ ସମୟ ଧରି। ସେ ଦୁଇ ଜଣ ଶାସ୍ତ୍ରୀୟ ସଙ୍ଗୀତ ଗାନ କଲେ। ଶାସ୍ତ୍ରୀୟ ସଙ୍ଗୀତ କେତେ ମଧୁର ଓ ଉଚ୍ଚକୋଟୀର ହୋଇପାରେ ସେ ଦିନଠୁ ରାଜା ଉପଲବ୍ଧି କଲେ। ଦରବାରର ଅନ୍ୟାନ୍ୟ ସଦସ୍ୟମାନେ ମନ୍ତ୍ରମୁଗ୍ଧ ହୋଇ ବସିଥାନ୍ତି। ପ୍ରତିଯୋଗିତା ଶେଷ ହେବା ପରେ ଅତିଥି ସଙ୍ଗୀତଜ୍ଞ ନିଜର ସମସ୍ତ ସୁବର୍ଣ୍ଣ କଙ୍କଣ ଓ ବଳା ସବୁ ସୋମନାଥଙ୍କ ପାଦ ପାଖରେ ରଖି କହିଲେ, ମୁଁ ଏବେ ଆପଣଙ୍କର ଦାସ। ଆପଣଙ୍କର ହିଁ ଏଥିରେ ବିଜୟ ହେଲା। ଏବେ ଆପଣ ମୋତେ ଯାହା ବି କିଛି ଆଦେଶ ଦେବେ ତାହା ହିଁ ମୋର ଶିରୋଧାର୍ଯ୍ୟ। ଏତିକି କହି ସେ ଦରବାର ଛାଡ଼ି ଚାଲିଗଲେ। ରାଜା ଓ ସାରା ଦରବାର ଲୋକେ ସୋମନାଥ ଶାସ୍ତ୍ରୀଙ୍କର ପ୍ରଶଂସା କରି ଚାଲିଲେ। ରାଜା କହିଲେ, ଶାସ୍ତ୍ରୀଜୀ, ଆପଣ ମହାନ। ଆଜିଠାରୁ ଆପଣ କେବଳ ଶାସ୍ତ୍ରୀୟ ସଙ୍ଗୀତ ଗାନ କରିବେ। ଆଉ ଲୋକଗୀତ କଥା ଆପଣ ଭୁଲି ଯାଆନ୍ତୁ। କିନ୍ତୁ ଏସବୁ ପ୍ରଶଂସାରେ ବେଶୀ ଆନନ୍ଦିତ ହୋଇପାରିଲେ ନାହିଁ। କାହିଁକିନା ତାଙ୍କର ବାରମ୍ବାର ରାଣୀଙ୍କର ଆକ୍ଷେପପୂର୍ଣ୍ଣ କଥା ଓ ସମାଲୋଚନା ମନେ ପଡ଼ୁଥାଏ ଏବଂ ସେ ତାଙ୍କ ଭିତରେ ଭିତରେ ବିଚଳିତ ବୋଧ କରୁଥିଲେ। ଏବଂ ସେ ଭାବୁଥିଲେ, ଯେଉଁ ରାଜା ରାଣୀଙ୍କ କଥାରେ ଆଜି ଗୋଟାଏ କଥା ପୁଣି ଅନ୍ୟମାନଙ୍କ କଥାରେ କାଲି ଆଉ ଗୋଟିଏ କଥା କୁହନ୍ତି, ସେଠାରେ ମୋର ପରି ରହିବା କୌଣସି ପ୍ରଶ୍ନ ବି ଉଠୁନାହିଁ। ପରଦିନ ପ୍ରତ୍ୟହର ଉଠି କାହାକୁ କିଛି ନ କହି ସେ ଚିରଦିନ ପାଇଁ ରାଜ୍ୟ ଛାଡ଼ି ଚାଲିଗଲେ। ହେଲେ କେହି ବି କିଛି ବୁଝିପାରିଲେ ନାହିଁ କି ସେ କାହିଁକି ଚାଲିଗଲେ।